ଇତିହାସ ରଚିଲେ ଲକ୍ଷ୍ୟ ପ୍ୟାରିସ୍ ଅଲମ୍ପିକ୍ସରେ ଇତିହାସ ରଚିଲେ ଲକ୍ଷ୍ୟ ସେନ୍ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ସେମିଫାଇନାଲରେ ପହଞ୍ଚିଲେ ଲକ୍ଷ୍ୟ ଅଲମ୍ପିକ୍ସ ପୁରୁଷ ବ୍ୟାଡମିଣ୍ଟନ ସେମିଫାଇନାଲରେ ପହଞ୍ଚିବା ପରେ ପ୍ରଥମ ଭାରତୀୟ ସଂଘର୍ଷପୂର୍ଣ୍ଣ କ୍ୱାର୍ଟର ଫାଇନାଲରେ ଜିତିବା ଲକ୍ଷ୍ୟ ତେବେ ଚାଇନିଜ୍ ତାଇପେର୍ ଚାଓ ଟିଏନ୍କୁ ଚେନ୍କୁ ହରାଇଲେ ଲକ୍ଷ୍ୟ ସେନ୍ 19-21, 21-15, 21-12 ସେଟ୍ରେ ଜିତିଲେ ଲକ୍ଷ୍ୟ ସେନ୍ ଚଳିତ ପ୍ୟାରିସ୍ ଅଲମ୍ପିକ୍ସରେ ଲକ୍ଷ୍ୟ ସେନ୍କୁ ଛାଡ଼ିଦେଲେ ଭାରତର ବାକି ସଟଲର୍ମାନେ ବିଭିନ୍ନ ବର୍ଗରେ ଭାଗ ନେଇ ପରାସ୍ତ ହୋଇଛନ୍ତି ଦୁଇଥର ମେଡାଲ୍ ଜିତିଥିବା ପିଭି ସିନ୍ଧୁ ଗୁରୁବାର କ୍ୱାର୍ଟର ଫାଇନାଲରେ ହାରିଥିଲେ ସେହିଭଳି ପୁରୁଷ ଡବଲ୍ସରେ ସାତ୍ୱିକ ଚିରାଗଙ୍କୁ ମଧ୍ୟ କ୍ୱାର୍ଟର ଫାଇନାଲରେ ବିଦାୟ ନେବାକୁ ପଡ଼ିଥିଲା ପୁରୁଷ ଏକକ କ୍ୱାର୍ଟର ଫାଇନାଲରେ ଏଚ୍ଏସ୍ ପ୍ରଣୟଙ୍କୁ ଲକ୍ଷ୍ୟ ସେନ୍ ହିଁ ହରାଇଥିଲା ତେଣୁ ଏବେ ପଦକ ଜିତିବାର ଆଶା କେବଳ ଲକ୍ଷ୍ୟ ସେନ୍ଙ୍କ ଉପରେ ରହିଛି ସେ ପଦକ ପକ୍କା କରିବା ଠାରୁ ଆଉ ଗୋଟିଏ ବିଜୟ ଦୂରରେ ରହିଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ